51 ଘଣ୍ଟାର ଧାଁ ଦୌଡ଼ ମରାମତି ପାଇଁ ଫୁଲ୍ ଫୋର୍ସରେ ଦିନ ରାତି ନନ୍ ଷ୍ଟପ୍ କାର୍ଯ୍ୟ ଯଥାଶୀଘ୍ର ସ୍ଥିତି ସୁଧାରିବାକୁ ପ୍ରୟାସ ଆଉ ଶେଷରେ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍ ପୁଣି ଆଖିରେ ଆଖି ସ୍ୱପ୍ନ ନେଇ ଗନ୍ତବ୍ୟ ସ୍ଥଳକୁ ବାହାରି ପଡ଼ିଛନ୍ତି ଯାତ୍ରୀ ବାହାନଗା ରୁଟ୍ରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ ଧୀରେ ଧୀରେ ଟ୍ରେନ୍ ଗଡ଼ୁଛି ପ୍ରଥମେ ମାଲଗାଡ଼ି ଆଉ ପରେ ଯାତ୍ରୀବାହୀ ଏଇଠି ଗୋଟିଏ ଦୃଶ୍ୟ ଆପଣ ଦେଖିଥିବେ ରେଳମନ୍ତ୍ରୀଙ୍କ ଦାୟିତ୍ୱ କର୍ତ୍ତବ୍ୟ ନିଷ୍ଠା ଯାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଭୟଙ୍କର ରେଳ ଦୁର୍ଘଟଣା ପରେ ଉଦ୍ଧାର ଓ ଟ୍ରାକ୍ ପୁନଃ ପ୍ରତିଷ୍ଠା ଦିଗରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ତତ୍ପରତା ଦେଖାଇଛନ୍ତି ତାକୁ ଇତିହାସ ମନେ ରଖିବ ଦୁର୍ଘଟଣାର 51 ଘଣ୍ଟା ଭିତରେ ସେହି ଟ୍ରାକ୍କୁ ସଜାଡ଼ି ଦିଆଯାଇଛି ମୂଳରୁ ଶେଷ ପର୍ଯ୍ୟନ୍ତ ରେଳମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ରହି ତଦାରଖ କରୁଥିଲେ ବିଳମ୍ବିତ ରାତିରେ ଯେତେବେଳେ ଉଭୟ ଅଫ୍ଲାଇନ୍ ଓ ଡାଉନ୍ଲାଇନ୍ ଚଳାଚଳ ପାଇଁ ପ୍ରସ୍ତୁତ ହୋଇଥିଲା ସେତେବେଳେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ପ୍ରଥମେ ମାଲଗାଡ଼ି ଗଡ଼ିଥିଲା ଟ୍ରେନ୍କୁ ହାତ ହଲାଇ ସ୍ୱାଗତ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ହାତ ଚୁଡ଼ି ଠାକୁରଙ୍କୁ ପ୍ରାର୍ଥନା ବି କରିଥିଲେ ଖାଲି ସେତିକି ନୁହେଁ ବିଳମ୍ବିତ ରାତିରେ ସେଠାରୁ ଫେରି ପୁଣି ସକାଳୁ ସକାଳୁ ବାଲେଶ୍ୱର ହସ୍ପିଟାଲ ଯାଇ ଚିକିତ୍ସାଧୀନ ରୋଗୀଙ୍କ କଥା ପଚାରି ବୁଝିଥିଲେ ପୂର୍ବରୁ ରେଳମନ୍ତ୍ରୀମାନେ ନୈତିକତାର ଦ୍ୱାହି ଦେଇ ଇସ୍ତଫା ଦେଇ କର୍ତ୍ତବ୍ୟରୁ ଦୂରେଇ ଯାଆନ୍ତି ଅନ୍ୟ ବିଭାଗରେ ମନ୍ତ୍ରୀ ହୁଅନ୍ତି ହେଲେ ଏଇଠି କିଛି ଭିନ୍ନ ହେଲା ମନ୍ତ୍ରୀ ଖାଲି ଏସି ରୁମ୍ରେ ରୁହନ୍ତିନି ତାହା ପ୍ରମାଣିତ ହେଲା ଲୋକଙ୍କ ପାଇଁ କାମ କରିବାକୁ ଲୋକେ ଭୋଟ ଦେଇ ଆପଣଙ୍କୁ ସଂସଦକୁ ପଠାଇଥିଲେ ଆପଣଙ୍କ ଏ ପରିଶ୍ରମ ସମସ୍ତଙ୍କୁ ଅଭିଭୂତ କଲା ଇତିହାସ ମନେ ରଖିବ ବ୍ୟୁରୋ ରିପୋର୍ଟ ଆର୍କସ୍ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30